ଆମେ ଆପଣଙ୍କୁ ରାଉରକେଲା ନେଇ ଯାଉଛୁ ଏବଂ ରାଉରକେଲାରୁ ଅଛନ୍ତି ଆମ ରିପୋର୍ଟର ସସ୍ମିତା। ସସ୍ମିତା, ଆପଣଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ସପ୍ତମୀ ପୂଜା ଚାଲିଛି ମାଙ୍କର, କିଭଳି ପୂଜା ଅର୍ଚ୍ଚନା ଚାଲିଛି, କ'ଣ ସବୁ ବ୍ୟବସ୍ଥା କରାଯାଇଛି, କ'ଣ ସବୁ ରୀତିନୀତି ରହିଛି ଆଜି ମାଙ୍କର? ଆଜି ହେଉଛି ମା ଦୁର୍ଗାଙ୍କର ସପ୍ତମୀ ପୂଜା। ସେହି ଅବସରରେ ରାଉରକେଲା ହିତନଗର ମାନେ ହିତନଗର ପେଣ୍ଡାଲ ନିକଟରେ 63 ବର୍ଷ ହେବ ପୂଜା ଆରମ୍ଭ ହୋଇଛି ଏବଂ ଆଜି ମଧ୍ୟ ଗତ 2 ବର୍ଷ ହେବ କୋରୋନା କଟକଣା ପାଇଁ ପୂଜା ବିଧି ଅବଶ୍ୟ ଭକ୍ତମାନଙ୍କ ପାଇଁ କଟକଣା ଥିଲା, କିନ୍ତୁ ଏ ବର୍ଷ ମଧ୍ୟ ମହା ଆଡମ୍ବରରେ ପୂଜା କରାଯାଉଛି। ଆପଣମାନେ ଦେଖିପାରୁଥିବେ କି 4 ଫୁଟର ମୂର୍ତ୍ତି ତିଆରି କରି ସୁସଜ୍ଜିତ ଭାବରେ ସଜାଯାଇଛି ଏବଂ ଭକ୍ତମାନଙ୍କୁ ବ୍ୟାରିକେଡ୍ କରାଯାଇ ରଖାଯାଇଛି। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି 7 ଜଣଙ୍କୁ ଗାଇଡଲାଇନ୍ ହିସାବରେ 7 ଜଣଙ୍କୁ ଛଡ଼ାଯାଉଛି ଏବଂ ମାସ୍କ ସାନିଟାଇଜର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମ ସହିତ ଅଛନ୍ତି ମୁଖ୍ୟ ପୂଜକ। ଆଜି ସପ୍ତମୀ ପୂଜାରେ କେଉଁଭଳି ରୀତିନୀତି ହେଲା, କଣ କଣ କରାଗଲା, ତାଙ୍କ ସହିତ ସିଧାସଳଖ ଆଲୋଚନା କେମିତି ରହିଛି ଭକ୍ତ ମାନଙ୍କର ସମାଗମ, ଯୋଉ କାଲି ଅଷ୍ଟମୀ ଅଛି ତାକୁ ଆଖି ଆଗରେ ରଖି କଣ ସବୁ ବ୍ୟବସ୍ଥା କରାଯାଇଛି? ଆମେ ପୂଜା କରୁଛୁ, ପୁରା ମନରୁ କରୁଛୁ, ଆମେ ବେଶୀ ତାମଝାମ କରୁନୁ, ଆମେ ଗାଇଡଲାଇନ ପୁରା ଫଲୋ କରୁଛୁ। ଯାହା କୋଭିଡ ଗାଇଡଲାଇନ ଆମେ ଲୋକ ବେଶୀ ଆମର ଏଠି ଲୋକ ରହିନି, ଆମେ ପୁରା ମାସ୍କର ବି ପୁରା ଇଏ କରୁଛୁ, ମାସ୍କ ସବୁ ପିନ୍ଧିବେ। ତା ପାଇଁ ଆମେ ବ୍ୟାରିକେଡିଂ କରିକି ରଖିଛୁ, ଯାହାକି ଭକ୍ତ ଭିତରେ ଆସିପାରିବେନି। ଆଉ ଆମ ସାଙ୍ଗରେ ପୋଲିସ ପ୍ରଶାସନ ବି ଅଛି, ବେଶୀ ଭିଡ଼ ନ ହଉ। ଆମେ ପୁରା ଠିକ ଭାବରେ ଆମେ ଭାବିଛୁ, ସବୁ କରୁଛୁ, ତାକି ଲୋକଙ୍କୁ ବି ଅସୁବିଧା ନେବ ଆଉ ଆମ କିଛି ଅସୁବିଧା ନ ହଉ। ଓକେ ସସ୍ମିତା, ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଇଏ ଚିତ୍ର ଦେଖୁଥିଲେ ଆପଣମାନେ ରାଉରକେଲାରୁ ଏବଂ ରାଉରକେଲାରେ ମଧ୍ୟ ଜୋରଦାର ପ୍ରସ୍ତୁତି ଚାଲିଛି ଏବଂ ଆସନ୍ତାକାଲି ଅଷ୍ଟମୀ ପୂଜା ପାଇଁ ମଧ୍ୟ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି।